ପୁରୀ ଜିଲ୍ଲା କାକଟପୁର ବ୍ଲକ ବୋଇତକୁଦା ଗାଁ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ ନଥିଲା ପକ୍କା ରାସ୍ତା। ବାରମ୍ବାର ଅଭିଯୋଗ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି। ହେଲେ ରାସ୍ତା ନିର୍ମାଣ ଚାଲିଥିବା ବେଳେ ଏହା ଅତି ନିମ୍ନମାନର କାମ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ମାଟିମିଶା ଗୋଡ଼ି ସହ କମ୍ ପରିମାଣରେ ପିଚୁ ଦିଆଯାଉଥିବାରୁ ଗୋଡ଼ ମାରିଲେ ପିଚୁ ଉଠି ଯାଉଥିବା ଲୋକେ କହିଛନ୍ତି। କାମ ଚାଲିଛି ଆଜ୍ଞା, ବହୁତ ଆମେ ନିମ୍ନମାନର କାମ ଚାଲିଛି। କଣ୍ଟ୍ରାକ୍ଟରକୁ କହିବା ପରେ ବି ଆଉ ସେ ଶୁଣିବାର ନାହିଁ, ଆଉ ଯେଇ ବି ତାଙ୍କୁ କହୁଛନ୍ତି କିନ୍ତୁ କଣ୍ଟ୍ରାକ୍ଟର ଶୁଣୁନି। ଆଉ ଆମେ ସମସ୍ତେ ଗ୍ରାମବାସୀ ଇଏ କଲା ପରେ ବି କୌଣସି କଥା ଶୁଣିବାର ନାହିଁ। ଦେଖନ୍ତୁ, ରାସ୍ତା ସମ୍ପୂର୍ଣ୍ଣ ନିର୍ମାଣର କାର୍ଯ୍ୟକ୍ରମ ଏଠି ଚାଲିଛି, କିନ୍ତୁ ଜେଇଙ୍କ ବିନା ଉପସ୍ଥିତିରେ ଏଠି କାମ ହେଉଛି। ଜେଇଙ୍କ ପାଖକୁ ଆମେ କଲ୍ କରି କହିଲୁ କି ଯେଉଁଭଳିଆ ନିର୍ମାଣର କାମ ହେଉଥିଲା, ଯେମିତିକି ପ୍ରାଇମର ବହୁତ କମ୍ ପଡ଼ୁଥିଲା, ତାପରେ ଯେଉଁ ରହିଲା ପିଚୁ ରହିଲା, ଆଉ ତାର 20 mm ଯେଉଁ ଗୋଡ଼ି ରହିଲା ସେଇଟା ବି ବହୁତ କମ୍ ପଡ଼ୁଛି। ତାପରେ ଡଷ୍ଟ ଟୋଟାଲ ସଫା କରାଯାଉନି, ଏୟାର କମ୍ପ୍ରେସର ବି ଟୋଟାଲ ଆସିନି ଏଠିକି, କିମ୍ବା ଅଫିସର କୌଣସି ଏକ ମାନେ ଅଫିସ ଷ୍ଟାଫ ରଖାଯାଉନି। ଅନେକ ଥର ଅଭିଯୋଗ ହୋଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଶାସକ ଦଳର ଠିକାଦାର କାମ କରୁଥିବାରୁ କାହା କଥା ନ ଶୁଣି ଜବରଦସ୍ତି ନିମ୍ନମାନର କାମ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେବେଳେ ବିଭାଗୀୟ ମନ୍ତ୍ରୀଙ୍କ ସହ ଗ୍ରାମବାସୀ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ମୁଁ ଘଟଣା ସମ୍ପର୍କରେ ଅବଗତ ଅଛି, ହେଲେ କାମ ବନ୍ଦ କରିବା ପାଇଁ ଠିକାଦାରଙ୍କୁ ମନା କଲେ ମଧ୍ୟ ସେ ଶୁଣୁନଥିବା ସେ କହିଛନ୍ତି। ମୁଁ ଯଦି କଣ କହିବି ସେ ପୁରା ମୋ ଉପରେ ଚଢ଼େଇନା କଥାବାର୍ତ୍ତା କରୁଛନ୍ତି, ଆଉ ତାଙ୍କୁ କଣ ମୁଁ କହିପାରିବି। ଆଉ ମୁଁ ତ ଇଆଡେ କୋରୋନାରେ ମୁଁ ରହିଗଲି, ମତେ ମାନେ ଟେଷ୍ଟ ମୋର ନେଗେଟିଭ ଆସିଲେ ହିଁ ମୁଁ ପୁଣି ଯାଇକି ଅଫିସ ମାନେ କୁକୁର ମାଙ୍କଡ ଭଳିଆ ମତେ କରିଦେଇଛନ୍ତି। ମୁଁ ଅଫିସ ଭିତରକୁ ବି ଯାଇପାରୁନି, ଅଫିସ ବାହାରେ ଠିଆ ହେଇକିନା ଯାହା କାମ ଥାଉଛି କରିକି ଆସୁଛି, ଆଉ କଣ ମୁଁ କରିବି କହିଲେ। ଗୋଟେ ଗାଡି ଗଲେ ତ ସେ ଖସିଯିବ, ସବୁ ତାକୁ ପିଛୁ ଛାଡ଼ିଯିବ, ଆଉ କଣ କାମ ହେଲେ ପେମେଣ୍ଟ ହବ, ବିଲ୍ ହବ, ନହେଲେ ହବ, କଣ କରିପାରିବି। ସେ ଏଜେନ୍ସିକୁ ବି ମନା କରାହେଇଥିଲା ଆପଣ କାମ କରନ୍ତିନି, ଆମେ ଯାଉନୁ ମାନେ ଆପଣ କାମ କରନ୍ତି। ସେ କହିଲେ ନାଇଁ ମୋର ପଇସା ଦରକାର, ମୁଁ କାମ କରିବି। ତଥାପି ଯଦି କାମ କରୁଛୁ ଠିକ କାମ କରେ, ସେ କାମ ବି ଠିକ କରୁନାହାନ୍ତି, ମାତ୍ର ସିଏ ନ ମାନିକି ନା କାମ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯନ୍ତ୍ରୀଙ୍କ ନିର୍ଦ୍ଦେଶକୁ କିଭଳି ଅବମାନନା କରୁଛନ୍ତି ଠିକାଦାର? ଶାସକ ଦଳର ନେତା ମନ୍ତ୍ରୀଙ୍କ ହାତ ଠିକାଦାରଙ୍କ ଉପରେ ଅଛି କି? ତଦନ୍ତ କେବେ ହେବ? ଯଦି ଅଭିଯୋଗ ସତ ଥାଏ ତାହେଲେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ପୁରୀ କାକଟପୁରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବ୍ୟାପକ ଅନିୟମିତତା ଦର୍ଶାଇ କାକଟପୁରର ବୋଇତିକୁଦୁର ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଜେଇଙ୍କ ବାରମ୍ବାର ବନ୍ଦ ସତ୍ତ୍ୱେ କଣ୍ଟ୍ରାକ୍ଟର କାମ କରିଚାଲିଛନ୍ତି, କାହା ନିର୍ଦ୍ଦେଶରେ କଣ୍ଟ୍ରାକ୍ଟର କାମ କରୁଛନ୍ତି ଏଭଳି ଅଭିଯୋଗ ଦେଇ ଚାଲିଥିଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀମାନେ କ୍ୟାମେରା ଆଗରେ କହିଛନ୍ତି। କେବେ ଭାଙ୍ଗୁଛି ରାଜ୍ୟ ସରକାରଙ୍କ ନିଦ, ଆଉ କେବେ 5T ନେଉଛି ସଠିକ୍ ପଦକ୍ଷେପ କଣ୍ଟ୍ରାକ୍ଟରଙ୍କ ଉପରେ, ଯାହା ଦେଖିବାକୁ ଅପେକ୍ଷା। କାକଟପୁର ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ ନ୍ୟୁଜ।